ମୁଁ ସହିପାରିଲିନି। ମୋ ପାଖରେ ଉପାୟ ନଥିଲା। ଶେଷରେ ନିଜକୁ ଜାଳିଦେଲି। ଜଳିବାର କଷ୍ଟଠୁ ସହିବାର ଯନ୍ତ୍ରଣା ବେଶ ଅଧିକ ଥିଲା। ପିଲାଦିନୁ ଆମକୁ ଶିଖାଯାଇଛି, ଗୁରୁ ହେଉଛନ୍ତି ସାକ୍ଷାତ ଈଶ୍ୱର। ହେଲେ ଝିଅଟିକୁ ପହିଲି ବୟସ ଛୁଇଁଲା ପରେ ଶିକ୍ଷକର ନଜର ବଦଳିଯାଏ କାହିଁକି? ସେ ଶିକ୍ଷକରୁ ଶୈତାନ ପାଲଟି ଯାଏ। ମୋ ପରିଚୟ, ମୋ ପରିଚୟ ତ ଆପଣ ଟିଭି ନ୍ୟୁଜ୍, ଖବରକାଗଜରୁ ପାଇସାରିଥିବେ। କ'ଣ ହେଇଥିଲା ମୋ ସହିତ ଜାଣିବେ? ସାର୍, ନମସ୍କାର। ଆରେ ଶେଫାଳି, ଏ କ'ଣ କରୁଛୁ? ତୋ ମଥା ମୋ ପାଦ ଛୁଇଁବା ପାଇଁ ନୁହଁ, ମୋ ଛାତିରେ ଆଉଜି ହେବା ପାଇଁ। ସାର୍, ଆପଣ ଏ କ'ଣ କହୁଛନ୍ତି? ଠିକ୍ କହୁଛି। ପୃଥିବୀର ପ୍ରତ୍ୟେକ ସୁନ୍ଦର ଜିନିଷକୁ ସାଇତି ରଖାଯାଏ। ଯେମିତି ସୁନ୍ଦର ଫୁଲକୁ ପକେଟରେ ରଖାଯାଏ, ସେମିତି ସୁନ୍ଦରୀ ଝିଅଙ୍କୁ ହୃଦୟରେ। ସାର୍, ମୁଁ ଆପଣଙ୍କ କଥା ବୁଝିପାରୁନି। ତୁ ପାଠରେ ଦୁର୍ବଳ ଆଉ ମୋର ତୋ ଉପରେ ଦୁର୍ବଳତା। ତୋ ଏକ୍ଜାମରେ ବ୍ୟାକ୍ ଲାଗିଛି। ତୁ ମୋତେ ଖୁସି କରିଦେ, ମୁଁ ତୋତେ ପାସ୍ କରେଇଦେବି। କୋଉ ଖୁସି? ମୋତେ ତୋ ଫେଭର ଦରକାର। ହଁ, ଫେଭର। କୋଉ ଫେଭର ସାର୍? ବଡ଼ ହେଲୁଣି, ଏତିକି ବୁଝିପାରୁନୁ? କ୍ଲାସ୍ ସରିଲେ ମୋ ପାଖକୁ ଆସିବୁ, ଏକ୍ସଟ୍ରା କ୍ଲାସ୍ କରିବି, ବୁଝିଲୁ? ଆସିବୁ। ମୁଁ ଜାଣିନଥିଲି ଗୋଟେ ଝିଅର ବୟସ ବଢ଼ିଲେ ତା ଏକ୍ସଟ୍ରା କ୍ଲାସ୍ର ଡେଫିନେସନ୍ ବି ବଦଳିଯାଏ। ହାରିଯାଇ ନଥିଲି। ଏକାକୀ ଲଢ଼ିଛି, ପାଦରେ ଦୌଡ଼ିଛି, ଛାତିରୁ ଅପବାଦର ତୀର କାଢ଼ି ଲହୁଲୁହାଣ ହେଇ ବଞ୍ଚିଛି। ହେଲେ କେହି ମୋ କଥା ଶୁଣିଲେନି। ପ୍ରିନ୍ସିପାଲଙ୍କୁ ବହୁତ ରିକ୍ୱେଷ୍ଟ କଲି। ସେ କହିଲେ, "ଚୁପ୍ ହେଇଯା, କଲେଜ ବଦନାମ ହବ।" ଚୁପ୍ ହେଇ ରହିବାକୁ ମୁଁ ଜନ୍ମ ହେଇନି। ମୁଁ ବଞ୍ଚିଥିବା ଯାଏଁ ଚୁପ୍ ହେଇପାରିନଥାନ୍ତି। ସେଥିପାଇଁ ନିଜକୁ ଜାଳିଦେଲି। ମୁଁ ଜଳିଛି ସିନା, ଆତ୍ମସମର୍ପଣ କରିନି।